ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଗବାନ ଦୟାରୁ ଆପଣମାନେ ଖୁସିରେ ଥିବେ। ଏପଟେ ମୁଁ ଡାଲମା ପାଇଁ କାଟିଲି ପରିବା, ବିନ୍, ଆଳୁ, ବାଇଗଣ ଆଉ ଭଣ୍ଡା। ଏପଟେ ମୁଁ ଆସିଲି, ତାପରେ ଭଣ୍ଡାଟାକୁ ଭଲସେ କାଟିଦେଲି, ତା ଚୋପା ଛଡ଼େଇ ଦେଲି। ଚୋପା ଛଡ଼େଇକି ଟିକି ଟିକି କରି କାଟିଦେଲି। ମୁଁ ଭଣ୍ଡା ଛଡ଼େଇଲେ ମୋ ହାତ ଜୋରରେ କୁଣ୍ଡେଇ ହୁଏ, କାହିଁକି ମୁଁ ବି ସେଇଟା ଜାଣିନି। ତାପରେ ଭଲସେ ଛଡ଼େଇ ଦେଲା ପରେ ଟିକି ଟିକି କରି କାଟିଦେଲି। ଗୋଟେ ବାଇଗଣ ଆଣିକି କାଟିଦେଲି। କାଟିଦେଲା ପରେ ମୋ ପରିବା କଟା ଶେଷ ହେଲା। ଏଇଠି ଦେଖନ୍ତୁ, ସବୁ ପରିବା କାଟିଦେଲି। କାଟିଦେଲା ପରେ ମୋ ବୋଉ ସେପଟେ ଘୋର ନିଦରେ ଶୋଇଛି, ଦେଖନ୍ତୁ, ପୁରା କୁମ୍ଭକର୍ଣ୍ଣଙ୍କ ଭଳିଆ। କୁହନି କୁହନି। ଏପଟେ ଡାଲମା ଆମର ହେଇଗଲାଣି। ଆଜି ବି ପାଣି ଆସୁନି, ପୁଣି ହଇରାଣ। ସନ୍ଧ୍ୟା ଟାଇମ୍ରେ ଆକାଶଟା ଅନୁଗୁଳରେ କେତେ ସୁନ୍ଦର ଦେଖାଯାଉନି? ସେଇପଟ ସାଇଡ଼୍ ଦେଖନ୍ତୁ କେମିତି ଦେଖାଯାଉଛି। ମାନେ ମୋତେ ଏତେ ସୁନ୍ଦର ଲାଗୁଛି ଆକାଶଟା, ମୋତେ ଲାଗୁଛି ମୁଁ ଗୋଟେ ପକ୍ଷୀ ହେଇଯାଆନ୍ତି, ଆକାଶରେ ଉଡ଼ିଯାଆନ୍ତି। କିନ୍ତୁ ଆମେ ତ ମଣିଷ ନା, ପକ୍ଷୀ ତ ହେଇପାରିବାନି। ଏପଟିକି ମୁଁ ଛାତ ଉପରେ ବୁଲି ଛାତ ତଳକୁ ଆସିକି ପକୋଡ଼ି କଲେ। ଏବେ ରହୁଛି, ବାଏ।